ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ଆଜିର ସାଧାରଣ ଜ୍ଞାନରେ ପାର୍ଟ ଟୁ ମହାକାଶ ଅନୁସନ୍ଧାନର ଐତିହାସିକ ବିବରଣୀ ବା ଜେନେରାଲ ନଲେଜ ପାର୍ଟ ୱାନ୍। ତେଣୁକରି ଚାଲ ଯିବା ପ୍ରଥମ ନମ୍ବର ମସିହା ବିବରଣୀ ଜାଣିବା। 1969 ଚନ୍ଦ୍ର ସହ ଲୁନାର ଆଘାତ 13 ସେପ୍ଟେମ୍ବର ମହାକାଶରେ ବାହ୍ୟ ଜଗତରେ ଅନ୍ୟ କୌଣସି ବସ୍ତୁ ସହ ଆଘାତ ଦେବାରେ ଏହା ଥିଲା ପ୍ରଥମ ମନୁଷ୍ୟକୃତ ବସ୍ତୁ। 1963 ଆମେରିକୀୟ ମହାକାଶ ଅନୁସନ୍ଧାନ ମାରିନ୍ର 2ର 1962 ଅଗଷ୍ଟ 26 ତାରିଖ ଦିନ ଉତ୍କ୍ଷେପଣ, ସେହି ବର୍ଷ ଡିସେମ୍ବର 14 ତାରିଖ ଦିନ ଶୁକ୍ର ଗ୍ରହ ନିକଟ ଦେଇ ଏହାର ଭ୍ରମଣ। 1964 ଜୁଲାଇ 31 ତାରିଖ ଦିନ ଆମେରିକୀୟ ମହାକାଶ ଅନୁସନ୍ଧାନମାନ ଯାନ ରେଞ୍ଜର 7ର ଚନ୍ଦ୍ରପୃଷ୍ଠକୁ ଆଘାତ 1 ଚନ୍ଦ୍ରପୃଷ୍ଠକୁ ଆଘାତ କରିବା ପୂର୍ବରୁ ଏହା 4316 ଚିତ୍ର ପ୍ରେରଣ। 1965-1964 ନଭେମ୍ବର 28 ତାରିଖ ଦିନ ଉତ୍କ୍ଷେପଣ ହୋଇଥିବା ମାରିନ୍ର 4ର ମଙ୍ଗଳ ଗ୍ରହ ନିକଟ ଦେଇ ଭ୍ରମଣ। 1966 ଲୁନାନର 1966 ଫେବୃଆରୀ 3 ତାରିଖ ଦିନ ଚନ୍ଦ୍ରପୃଷ୍ଠରେ ଅବତରଣ, ଏହା ଜାନୁଆରୀ 31 ତାରିଖ ଦିନ ଉତ୍କ୍ଷେପଣ। 1966 ଫେବୃଆରୀ 3 ତାରିଖ ଦିନ ସର୍ଭେୟର 1ର ଚନ୍ଦ୍ରପୃଷ୍ଠରେ ଅବତରଣ, ଏହା 11150 ଚିତ୍ର ପଠାଇଥିଲା। ଏହା ଜାନୁଆରୀ 3 ତାରିଖ ଦିନ ଉତ୍କ୍ଷେପଣ କରାଯାଇଥିଲା। 1971 ମାରିନ୍ର 9ର ମଙ୍ଗଳ ଗ୍ରହ କକ୍ଷପଥରେ ନଭେମ୍ବର 3, ଏହା ମେ 30 ତାରିଖ ଦିନ ଉତ୍କ୍ଷେପଣ କରାଯାଇଥିଲା। 1972 ଆମେରିକୀୟ ଅନୁସନ୍ଧାନ ଯାନ ପାୟୋନିୟର 10ର ବୃହସ୍ପତି ଗ୍ରହ ନିକଟ ଦେଇ ଭ୍ରମଣ, ଏହା 1972 ମାର୍ଚ୍ଚ 3 ତାରିଖ ଦିନ ଉତ୍କ୍ଷେପଣ ହୋଇଥିଲା। 1974 ମାରିନ୍ର 10ର ମାର୍ଚ୍ଚ 29 ତାରିଖ ଦିନ ବୁଧ ଗ୍ରହ ନିକଟ ଦେଇ ଭ୍ରମଣ, ଏହା 1973 ନଭେମ୍ବର 3 ତାରିଖ ଦିନ ଉତ୍କ୍ଷେପଣ ହୋଇଥିଲା। 1975 ଭେନେରା 9, 1975 ଜୁନ 8 ତାରିଖ ଦିନ ଉତ୍କ୍ଷେପିତ ସୋଭିଏତ ଉପଗ୍ରହର 8ର 22 ତାରିଖ ଦିନ ଉତ୍କ୍ଷେପଣ ହୋଇଥିଲା। 1976 ଭାଇକିଙ୍ଗ 1ର 1975 ଅଗଷ୍ଟ 20 ତାରିଖ ଦିନ ଉତ୍କ୍ଷେପିତ ଆମେରିକୀୟ ଅନୁସନ୍ଧାନ ଯାନ ମଙ୍ଗଳ ଗ୍ରହରେ ଅବତରଣ, ମଙ୍ଗଳ ଗ୍ରହରେ ପହଞ୍ଚିବାରେ ଏହା ଥିଲା ପ୍ରଥମ ମହାକାଶ ଯାନ, ଏହା 20 ଜୁଲାଇରେ ଅବତରଣ। 1976 ମଙ୍ଗଳ ଗ୍ରହରୁ ଭାଇକିଙ୍ଗ 2 ଦ୍ୱାରା ଚିତ୍ର ପ୍ରେରଣ ସେପ୍ଟେମ୍ବର 3। 1977 ଭଏଜର 2 ଆମେରିକୀୟ ଯାନର 20 ଅଗଷ୍ଟ 20 ତାରିଖ ଦିନ ଉତ୍କ୍ଷେପଣ, 1977 ଭଏଜର 1ର 5 ସେପ୍ଟେମ୍ବର ଦିନ ଉତ୍କ୍ଷେପଣ। 1978 ପାୟୋନିୟର ଭିନସ୍ ଦ୍ୱାରା ଶୁକ୍ର ଗ୍ରହ ଚାରିପଟେ ପରିଭ୍ରମଣ ଡିସେମ୍ବର 4। ନେକ୍ସ୍ଟ 16 1979 ଭଏଜର 1 ଏବଂ ଭଏଜର 2 ବୃହସ୍ପତି ଗ୍ରହର ସମ୍ମୁଖୀନ ମାର୍ଚ୍ଚ 5 ତାରିଖ ଦିନ ଏବଂ ଜୁଲାଇ 9 ଦିନ। 1980 ଭଏଜର 1 1980 ନଭେମ୍ବର 12 ତାରିଖ ଦିନ ଶନିଗ୍ରହ ନିକଟରେ ପହଞ୍ଚିଲା। 1981 ଅଗଷ୍ଟ 25 ତାରିଖ ଦିନ ଭଏଜର 2 ଦ୍ୱାରା ଶନିଗ୍ରହ ଅତିକ୍ରମ। 1982 ଭେନେରା 13 ଦ୍ୱାରା ମାର୍ଚ୍ଚ 1 ତାରିଖ ଦିନ ଶୁକ୍ର ଗ୍ରହ ଉପରେ ରଙ୍ଗୀନ ଚିତ୍ର ପ୍ରେରଣ। 1983 ଭେନେରା 15 ଦ୍ୱାରା ଶୁକ୍ର ଗ୍ରହର ଭୂପୃଷ୍ଠର ଚିତ୍ର ପ୍ରେରଣ ଅକ୍ଟୋବର 10 ତାରିଖ ଦିନ। 1985 ୟୁରୋପୀୟ ସ୍ପେସ୍ ଏଜେନ୍ସି ଦ୍ୱାରା ହାଲି ଧୂମକେତୁର ନିକଟକୁ ଗିଟୋ ପ୍ରେରଣ ଜୁଲାଇ 2 ତାରିଖ। 1986 ଭଏଜର ୟୁରାନ୍ସର ସମ୍ମୁଖୀନ, 1986 ଗିଟୋ ହାଲି ଧୂମକେତୁର ସମ୍ମୁଖୀନ 13-14 ମାର୍ଚ୍ଚ। 1989 ମହାକାଶ ସଟଲ ଆଟ୍ଲାଣ୍ଟିସ୍ରୁ ଶୁକ୍ର ଗ୍ରହକୁ 15 ମାସିଆ ଯାତ୍ରାରେ ମାଗେଲାନ୍ ପ୍ରେରଣ। 1989 ଅଗଷ୍ଟ 25 ତାରିଖ ଦିନ ଭଏଜର 2 ନେପଚୁନ୍ରେ ପହଞ୍ଚିଲା। 1989 ଆଟ୍ଲାଣ୍ଟିସ୍ରୁ ମାଗାଲିନ୍ ବା ମାଗେଲାନ୍ ଉତ୍କ୍ଷେପଣ ମେ 4 ତାରିଖ। 1990 ଶୁକ୍ର ଗ୍ରହରେ ମାଗେଲନ୍ର ଅବତରଣ ଅଗଷ୍ଟ 10, ଅଗଷ୍ଟ 16 ଦିନ ଫଟୋଚିତ୍ର ପ୍ରେରଣ। 1990 ସୂର୍ଯ୍ୟ ଉପରେ ଅଧ୍ୟୟନ ଲାଗି ୟୁରୋପୀୟ ସ୍ପେସ୍ ଏଜେନ୍ସିର ୱିଲ୍ସେ ଆଟ୍ଲାଣ୍ଟିସ୍ରୁ ଉତ୍କ୍ଷେପଣ। 1991 ମହାକାଶରେ ଅକ୍ଟୋବର 19 ତାରିଖ ଦିନ ଗାସ୍ପାରା ନିକଟରେ ଗାଲିଲିଓ ପହଞ୍ଚିଥିଲେ।
ପହଞ୍ଚିଥିଲେ ଓ ଏହା 1600 କିଲୋମିଟର ନିକଟରେ ଥିଲା। 1992 ବୃହସ୍ପତି ନିକଟ ଦେଇ ୱିଲସେସର ଗମନ ଗ୍ରହ ଠାରୁ ଦୂରତ୍ୱ ଥିଲା 380,000 କିଲୋମିଟର। 1992 ଧୂମକେତୁରୁ ଗ୍ରୀକ୍ ସ୍କେଲ ରୂପର 200 କିଲୋମିଟର ନିକଟରେ ଗିଟୋ ପହଞ୍ଚିଥିଲା। ଏହା ସେକେଣ୍ଡକୁ 14 କିଲୋମିଟର ବେଗରେ ଯାଉଥିଲା। 1993 ମଙ୍ଗଳ ଗ୍ରହ ଉପରେ ଅନୁଧ୍ୟାନ ଲାଗି ସେପ୍ଟେମ୍ବର 25 ଦିନ ଆମେରିକା ଦ୍ୱାରା ମାରସ୍ ଅବଜର୍ଭର ମିଶନ ପ୍ରେରଣ। 1994 ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଅକ୍ଟୋବର 10 ଦିନ ପାୟୋନିୟର ଭେନିସ୍ ଜଳି ଯାଇଥିଲା। ହଁ ପିଲାମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ ତେବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।